ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର 22 ବଦଳରେ 24 ହେବ ବୋଲି କହିଛନ୍ତି ମୋଦି ସରକାର। 19 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ଦେବାକୁ କହିଥିଲା ଶାସକ ବିଜେଡି। ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର ହୋଇଛି ଫେଲ୍ ସ୍ଲୋଗାନ। ଚଳିତ ଆର୍ଥିକ ବର୍ଷରେ ଜଣକୁ ବି ମିଳିନି ପକ୍କା ଘର। ବିଧାନସଭାରେ ଝଡ଼, କଚା ଓ ପଲିଥିନ ତଳେ ବଞ୍ଚିଥିବା ଗରିବଙ୍କୁ କେବେ ମିଳିବ ପକ୍କା ଘର? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ପକ୍କା ଘର ମରିଚିକା, ଆଜି ରାତି 8:30।